நியூஸ் 18 உடைய. ଏ ତ ଥିଲା ଜାତୀୟ ରାଜନୀତିର ଚିତ୍ର। ଯଦି ଓଡ଼ିଶା ରାଜନୀତିକୁ ଆସିବା ତାହେଲେ ନ୍ୟୁଜ୍ 18 ଇପ୍ସୋସ୍ ସର୍ଭେ ଅନୁସାରେ ବିଜେଡ଼ିକୁ 12ରୁ 14ଟି ଲୋକସଭା ମିଳିବ ସମ୍ଭାବନା ରହିଛି। ବିଜେପି 6ରୁ 8 ଏବଂ କଂଗ୍ରେସ 2ଟି ଆସନ ହାସଲ କରିବାର ସମ୍ଭାବନା ରହିଛି। ସେହିପରି NDTV ଏକ୍ଜିଟ୍ ପୋଲ୍ ଅନୁସାରେ BJD 10, BJP 10 ଏବଂ କଂଗ୍ରେସକୁ 1ଟିଏ ଆସନ ମିଳିପାରେ। NDTV ସର୍ଭେ ଅନୁସାରେ BJD 15, BJP 6 ଆସନରେ ବିଜୟୀ ହୋଇପାରନ୍ତି, କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡ଼ିପାରେ। ଟାଇମ୍ସ ନାଓ ଏକ୍ଜିଟ୍ ପୋଲ୍ ଅନୁସାରେ BJD 8, BJP 12 ଏବଂ କଂଗ୍ରେସ 1ଟିଏ ଆସନ ହାସଲ କରିପାରନ୍ତି। ସେପରି ଜନ୍ କି ବାତ୍ ଅନୁସାରେ BJD 8, BJP 12 ଏବଂ କଂଗ୍ରେସ 1ଟିଏ ଆସନ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଅନୁସାରେ BJDକୁ 2ରୁ 6, BJPକୁ 15ରୁ 19 ଏବଂ କଂଗ୍ରେସକୁ 1ଟିଏ ଆସନ ମିଳିବା ସମ୍ଭାବନା ରହିଛି। ନେତା ଆପ୍ ପକ୍ଷରୁ ମଧ୍ୟ ଏକ୍ଜିଟ୍ ପୋଲ୍ ସର୍ଭେ କରାଯାଇଥିଲା। ଏହି ସର୍ଭେରେ NDAକୁ 242 ଆସନ ମିଳିଥିବା ବେଳେ UPAକୁ 164 ଆସନ ମିଳିବା ସମ୍ଭାବନା ରହିଛି। ସେହିପରି SP BSP ମହାମେଣ୍ଟକୁ ନେତା ସର୍ଭେରେ ମିଳିଛି 43 ଆସନ। ବାମ ଦଳ 5ଟି ଆସନ ପାଇବା ସମ୍ଭାବନା ଥିବାବେଳେ ଅନ୍ୟାନ୍ୟ ପାର୍ଟିକୁ ଦିଆଯାଇଛି 88 ସିଟ୍। ଓଡ଼ିଶା ଲୋକସଭା ନିର୍ବାଚନକୁ ନେଇ ମଧ୍ୟ ନେତା ଆପ୍ କରିଛି ଏକ୍ଜିଟ୍ ପୋଲ୍ ସର୍ଭେ। ଏ ସର୍ଭେରେ BJDକୁ 8ଟି ଆସନ ମିଳିଛି, BJP 11ଟି ଆସନ ପାଇପାରେ ବୋଲି ଆକଳନ କରିଛି ନେତା ଆପ୍। କଂଗ୍ରେସକୁ ମାତ୍ର 2ଟି ଆସନ ଦେଇଛି ନେତା ଆପ୍ ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ ଫଳାଫଳ ବାହାରିବା ପରେ କ'ଣ ରହିଛି ନେତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। देश के लोगों की जो मन में इच्छा थी कि फिर एक बार मोदी सरकार, एग्जिट पोल भी वैसा ही करीब करीब बता रहे हैं, लेकिन मैं मानता हूं कि चुनाव के दिन भारतीय जनता पार्टी अपने दम पर 300 से ज्यादा सीट जीतेगी और हम अपने सहयोगी के साथ पूरी तरह से 2/3 बहुमत प्राप्त करेंगे। जब चुनाव में लहर चलती है तो वो सभी जगह सभी स्टेट में चलती है। मैं मानता हूं कि NDA को 330 सीट से भी ज्यादा सीट मिलेगी, भारतीय जनता पार्टी को भी 282 सीट जो लास्ट टाइम मिली थी उससे ज्यादा सीट मिलेगी, और गुजरात में भी 26 से 26 सीट भारतीय जनता पार्टी जीतेगी और मोदी जी के साथ रहेंगे। किसी एग्जिट पोल ने नहीं बताया था कि मोदी के नेतृत्व में भारतीय जनता पार्टी को 182 सीटें यानी पूर्ण बहुमत मिलेगा, किसी ने नहीं दिखाया था। उसी तरह इस बार भी है, एग्जिट पोल को जनता बोल देगी एग्जिट, जैसे चुनाव नतीजे आने शुरू होंगे। देश की जनता ने NDA की सरकार को पहले ही बना दिया, आएगा तो मोदी, ये देश की हर कोने में ये नारा था, और इसलिए एग्जिट पोल्स के जो रुझान हैं, एग्जिट पोल्स के जो एस्टिमेट्स हैं, ये किसी को चौंकाने वाले नहीं है। ଆଜି ଦିନେ ତାକୁ ସ୍ପଷ୍ଟ ତାପରେ ଯେପର୍ଯ୍ୟନ୍ତ 3 ଦିନ ନହୋଇଛି, କାଉଣ୍ଟିଂ ନହୋଇଛି, ଆମେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। କିନ୍ତୁ ଗୋଟିଏ ସ୍ପଷ୍ଟ ଚିତ୍ର କହିବି, ଓଡ଼ିଶାରେ ବିଜୁ ଜନତା ଦଳ ସଂଖ୍ୟାତିକ ଭାବରେ ତାହାର ହାସଲ କରୁଛି ଏବଂ ସରକାର କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ 3 ଡିଜିଟ୍ ଉପରେ ଆମେ 117 ପାଇଥିଲୁ, ସେ ପାଖାପାଖି ଯାଉଛୁ, ଏଥିରେ ସନ୍ଦେହର ଅବକାଶ ଭେରି ମଚ୍ କ୍ଲିୟର। ଯଦିଓ ଆମେ ଏକ୍ଜିଟ୍ ପୋଲ୍ଟାକୁ ଏକ୍ଜାକ୍ଟ ପୋଲ୍ ବୋଲି କହୁନେ, କିନ୍ତୁ ଆପଣ ଦେଖନ୍ତୁ 23 ତାରିଖର ଯେଉଁ ରେଜଲ୍ଟ ଆସିବ, ମୋତେ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଯେଉଁ ଲାଗିବ ଆମେ ବୋଲି ଭାବିଛୁ, ମୋଦି ସରକାରଙ୍କ ସହିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ହିଁ ସରକାର କରିବ।